ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବାଲବାଟିକା ଟିଚର ଗୋଟେ ରିକ୍ରୁଟମେଣ୍ଟ ଆସିଛି 2025ର, ଯେଉଁଟାକି ଆପଣମାନଙ୍କୁ ମୁଁ ଟୋଟାଲି ଦେଖିବା ପାଇଁ ଚାହିଁବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି organization by Department of School Education, DEMO। Post ହେଉଛି ବାଲବାଟିକା teacher pre primary। Total vacancy 1200। Total 1200 ଉପରେ ଗୋଟେ ତ ରିକ୍ରୁଟମେଣ୍ଟ ଆସିଛି। ତ ଏଇଟା ଟୋଟାଲି ମୁଁ ଦେଖିଦେଉଛି ଯେ ବାଲବାଟିକାକୁ କିଏ ଅର୍ଗାନାଇଜ୍ କରୁଛି ବା କାହା ତରଫରୁ ଆସିଛି। ଡେମୋ ତରଫରୁ ଗୋଟେ ଆସିଛି, ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଏଜୁକେସନ୍ ତରଫରୁ ଆସିଛି। ତ ଦେଖନ୍ତୁ କ'ଣ କ'ଣ ରହିଛି ନା category wise vacancy distribution। Category wise 1200 post ରହିଛି। ତ କେମିତି ଭ୍ୟାକେନ୍ସି ଇଏରେ ରହିଛି ନା ଜେନେରାଲ୍ ଅଛି 250, ପୁରା ମେଲ୍ ଅଛି ଟୋଟାଲ୍। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଏଇଠି ଆପଣ ଦେଖିପାରୁଥିବେ। ତ ଏଇ ଜାଗା ଦେଖନ୍ତୁ ଯେ ଜେନେରାଲ୍ କ୍ୟାଟେଗୋରୀ ଅଛି ମେଲ୍ ଏଟା 250 ଅଛି, ଏଠି ଫିମେଲ୍ 250, ଟୋଟାଲ୍ ଅଛି 500। ଓବିସିରେ ଅଛି 180। ତାପରେ ମାନେ ଏଇଟା you ଆର୍ ଯେଉଁଟା କହିଲେ, ଏଇଟା you ଆର୍, ତ ଏଇଟା ଅଛି 170, ଟୋଟାଲ୍ 135। ତାପରେ ଏସ୍ସିରେ କ'ଣ ଆସିଲା ନା 100 ପୋଷ୍ଟ, ଏଠି 100, ଟୋଟାଲ୍ 200 ପୋଷ୍ଟ। ଏସ୍ଟିର ମଧ୍ୟ ଆସିଲା 80, 70 ଟୋଟାଲ୍। ଏମିତି ମେଲ୍ରେ ଆପଣ ପାଇଲେ 110, 509। ଏଠି ହେଲା ଆପଣଙ୍କର ଟୋଟାଲ୍ ହେଲା 1200 ପୋଷ୍ଟ ରହିଛି। ଏ ଦେଖିପାରୁଥିବେ, ପୁରା ଟୋଟାଲି 1200 ପୋଷ୍ଟ ହିଁ ରହିଛି, 1200 ପୋଷ୍ଟ ରହିଛି। ତ ଇଏ ହେଉଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ରହିଛି। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି minimum 12th pass with diploma in nursery pre primary education, DELED ବା ଏନ୍ଟିଟି ଅଛି ଯେଉଁଟାକି। ତ ଏଇଟା ପ୍ରାଇମେରୀ, ପ୍ରି ପ୍ରାଇମେରୀ ପିଲାଙ୍କ ପାଇଁ ଯେଉଁମାନେ କୋର୍ସ କରିଥିବେ ପଢ଼ିବା ପାଇଁ, ତ ସେମାନେ ହିଁ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ କ'ଣ ରହିଛି ନା ଗ୍ରାଜୁଏସନ୍ ଇନ୍ ଏଜୁକେସନ୍ ବା ଚାଇଲ୍ଡ ଡେଭଲପମେଣ୍ଟ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ହେଉଛି 18 ଇୟର୍ସରୁ maximum 35 years। Age relaxation as per category SC ST ମାନଙ୍କ ପାଇଁ ରହିଛି। ତ ଏହାର ସ୍ୟାଲେରୀ କେତେ ରହିବ ଦେଖିବା ଯେ salary as per seventh pay commission ଅଛି 25,000, 35,000 ପର୍ ମନ୍ଥ ରହିଛି। ତାହେଲେ 25ରୁ 35 ହଜାର ଆପଣ ପାଇପାରିବେ ଦରମା। ଆଉ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ରିଟିନ୍ ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍ସ ରହିଛି, child development, pedagogy, general knowledge ରହିଛି, ଆଉ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ରହିଛି, ଆପଣ କ୍ଲାସରୁମ୍ରେ ପଢ଼େଇବେ, ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ତାପରେ ରହିଛି। ତ ଆପଣ ତିନିଟା ଜିନିଷକୁ ଆପଣ ଦେଖିପାରୁଥିବେ। ଗୋଟେ ହେଉଛି ରିଟନ୍ ରହିଛି, ତାପରେ ଗୋଟେ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିଛି, ମାନେ କ୍ଲାସ୍ ଗୋଟେ କରିବେ, ତାପରେ ଡକ୍ୟୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେଉଛନ୍ତି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଏହାର ଟୋଟାଲ୍ ଆପ୍ଲିକେସନ୍ ପ୍ରୋସେସ୍ଟା ରହିଛି। ତାର ମୋଡ଼ ହେଉଛି କ'ଣ ନା ଅନଲାଇନ୍ ଅନଲି ହେବ। ଆପ୍ଲିକେସନ୍ ଫି କ'ଣ ରହିଛି ନା ଜେନେରାଲ୍ ମାନଙ୍କ ପାଇଁ 300 ଟଙ୍କା, ଏସ୍ ସି, ଏସ୍ ଟି, PW ପାଇଁ 150 ଟଙ୍କା। ଆଉ ତାର ଇମ୍ପୋର୍ଟାଣ୍ଟ ଡେଟ୍, ଡେଟ୍ କେବେ ଆସୁଛି? ଡେଟ୍ ହେଉଛି 15 ସେପ୍ଟେମ୍ବରଟା ରହିଛି, ସେଇଠୁ ଆସୁଛି। ଲାଷ୍ଟ ଡେଟ୍ କେବେ ହେଉଛି? 15 ଅକ୍ଟୋବରରେ ଅଛି। ଆଉ ଡେଟ୍ ବି ମଧ୍ୟ ଏକ୍ସଟେଣ୍ଡ ହେଇପାରେ ବା ଏକ୍ଜାମ୍ ଡେଟ୍ ବି ରହିଛି ଆପଣଙ୍କର। ଏଠି ଏକ୍ଜାମ୍ ଡେଟ୍ ବି ଦେଇଛି। ଏଇଟା ହେଉଛି ନଭେମ୍ବର ଏକ୍ଜାମ୍ ହେଇପାରେ ବା ଯାହାକୁ ଘୁଞ୍ଚି ବି ପାରେ, ସେଟା କହିହେବନି। ତ ଏତିକି ହେଉଛି ତା'ର ଟୋଟାଲି ପ୍ରୋସେସ୍ ରହିଛି। ତ ସମସ୍ତେ ଏହାକୁ ଭଲସେ ଦେଖିକି ଆଉ ଆପ୍ଲାଏ କରିବେ। ତ ଆପ୍ଲାଏ ଡେଟ୍ ତ ଆସିଯାଇଛି, ଆଉ ଅଳ୍ପ ଦିନରେ ଆସିଯିବ, 15 ତାରିଖ ଆସିଯିବ। ଟୋଟାଲି ୟାକୁ ଦେଖିକି ଯିବେ।